ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳ ହାତୀଲୁଚୁଣି ରାସ୍ତାରେ ଗୁଡ଼ିବନ୍ଧ ଟର୍ଣ୍ଣିଂ ନିକଟରେ ଭାରସ୍ୟ ହରାଇ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଜଳଦା ପଞ୍ଚାୟତ ନୂଆ ସିଂହଡ଼ା ଗ୍ରାମର ଗନ୍ଧର୍ବ ସାହୁଙ୍କ ପୁଅ ପାଣ୍ଡବ ସାହୁ। ପାଣ୍ଡବ ଗତକାଲି ରାତି 9ଟା ସମୟରେ ନିଜ ଭଉଣୀ ଘର ବ୍ରାହ୍ମଣୀବେଡ଼ା ଗ୍ରାମକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଗୋଡ଼ିବନ୍ଧ ଟର୍ଣ୍ଣିଂ ନିକଟରେ ଭାରସ୍ୟ ହରାଇ ବାଇକ୍ରୁ ଖସି ପଡ଼ିଥିଲେ, ଫଳରେ ଘଟଣାସ୍ଥଳରେ ପାଣ୍ଡବଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ପରଜଙ୍ଗ ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ ଆଜିଠାରୁ ପିଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତ୍ୟେକ ମାସର 15ରୁ 20 ତାରିଖ 6 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ସମୟରେ ଲୋକମାନଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର 25,000 ଟଙ୍କା ଲେଖାଏଁ ଅନୁଦାନ ଦେଇଛନ୍ତି। ବ୍ଲକ ସ୍ତରରେ ସବୁଠାରୁ ଭଲ ଆୟୋଜନ କରିଥିବା ପଞ୍ଚାୟତକୁ 5,00,000 ଟଙ୍କା ପୁରସ୍କାର ଦିଆଯିବ। ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସହାୟତା ରାଶି ପ୍ରଦାନ କରାଯିବ। ପିଠା କାର୍ଯ୍ୟକ୍ରମ ହୋଇଛି, ଏହାର ମୂଳ କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏଇ ସହାୟିକା ଯୋଗୁଁ ଆମେ ବହୁତ ସମସ୍ତେ ଖୁସି ହୋଇଛୁ। SHG ମାଆମାନେ ଏଥିରେ ନିଜର ହାତଗଢ଼ା ପିଠା ପାରମ୍ପରିକ ନେଇକି ସେ ତାଙ୍କର ସବୁ ପ୍ରକାର ଆଇଟମ୍ ଧରିକି ଆସିକି ଏଇ SHG ଗ୍ରୁପ୍ର ଗୋଟେ ଷ୍ଟଲ୍ ପକାଇ ପାରିଛନ୍ତି। ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକି, ଯାହାଫଳରେ କି ତାଙ୍କର ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆଗକୁ କେମିତି ବଢ଼ି ଚାଲୁ। ଏବଂ କ'ଣ ଘରକୁ ମାନେ ଆମ SHG କି ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଉଇଥି ସରପଞ୍ଚ ଫୋନ୍ କରିକି କହିଲେ କି ପ୍ରତି SHG ମାନଙ୍କର ହାତ ତିଆରି ପିଠା ସବୁ ଗୋଟେ ପିଠା ଉତ୍ସବ କରାଯାଉଛି ପଞ୍ଚାୟତରେ, ସବୁ ବିଭିନ୍ନ ପ୍ରକାର ପିଠା କରିକି ମାଆମାନେ ଏଠିକି ନେଇକି ଆସିବା ପାଇଁ ଆମକୁ କହିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ପରଜଙ୍ଗ ବ୍ଲକ ବିଜେପି ତରଫରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଓ ଡାକ୍ତରଙ୍କ କୃତ୍ରିମ ମରୁଡ଼ି ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ବିଜେପି ଜିଲ୍ଲା ସଭାପତି ବିଭୂତିଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଓ ମଣ୍ଡଳ ସଭାପତି ଦୁର୍ଗାଚରଣ ନାୟକଙ୍କ ସଭାପତିତ୍ୱରେ ଏହି ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ରାଜ୍ୟରେ ଯେଉଁ ବିକାଶର ଡିଣ୍ଡିମ ପିଟିଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। କୃତ୍ରିମ ଡାକ୍ତର ମରୁଡ଼ି ସାଙ୍ଗକୁ ନିରାମୟ ଯୋଜନାରେ ପ୍ରହସନ କରିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ସନା କରିଥିଲେ ଜିଲ୍ଲା ସଭାପତି ଶ୍ରୀ ପ୍ରଧାନ। ରାଜ୍ୟରେ ରାଜ୍ୟ ସରକାର ଯେଉଁ କିଛି ଯୋଜନା କରୁଛନ୍ତି ତାହା କେବଳ ବିଜେଡି ନେତା ଓ କର୍ମୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଆଜିର ଗଣଧାରଣା କ'ଣ ପାଇଁ ଆପଣମାନଙ୍କୁ ବେଶ୍ ଜଣା ଅଛି, ପରଜଙ୍ଗ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠିକା ଏ ଅଞ୍ଚଳର ବିଧାୟକ ସ୍ଥାନୀୟ ମନ୍ତ୍ରୀ ସେ ବି ଜଣେ ଡାକ୍ତର, ଏଠି ସ୍ଥାନୀୟ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ଦୂରେ ଥାଉ। ଏଠି କେହି ହାତୀ ଆକ୍ରମଣରେ ଯଦି ମୃତ୍ୟୁବରଣ କରେ ତା ପାଇଁ ପୋଷ୍ଟମର୍ଟମ କରିବା ପାଇଁ ବି ଜଣେ ଡାକ୍ତର ନାହାନ୍ତି। ଇଏ ସବୁଠୁ ଦୁଃଖଦାୟକ ଘଟଣା, ଇଏ ପରିତାପର ବିଷୟ ଆଜି ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ଆଣିବା ପାଇଁ ଏବଂ ଏ ବିଷୟ ଜନସାଧାରଣଙ୍କୁ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ବିକ୍ଷୋଭ ଗଣଧାରଣା ଆଜି ଏଠି ପର୍ଯ୍ୟଟନଠାରେ ହେଉଛି। ଡାକ୍ତର ନାହିଁ ବୋଲି ବିଜେପି ପକ୍ଷରୁ ଆଜି ମେଡ଼ିକାଲ ସାମ୍ନାରେ ଗଣଧାରଣା ଦେଇଛନ୍ତି। ପର୍ଯ୍ୟଟନ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନାହାନ୍ତି, ତାଙ୍କ କହିବାଟା ବି ଠିକ୍। ଆଉ କିଛି ଦିନ ତଳେ ଏଠିକାର ଡାକ୍ତର ଯିଏ ମେଡ଼ିକାଲ ଅଫିସର ଇନଚାର୍ଜ ଥିଲେ ପ୍ରମୋସନରେ ଡିଲିଭ ହୋଇଗଲେ। ମୁଁ ଆଜି SDM କାରଖାନାରେ ମୁଁ ତାଙ୍କର ଚାର୍ଜ ରଖିକି ତାଙ୍କୁ ରିଲିଭ କରିବି। ଗୋପବନ୍ଧୁ ଟାଉନ ହଲ୍ଠାରେ ଆମେଚର ଡାଇକୋଣ୍ଡ ଆସୋସିଏସନ୍ ପକ୍ଷରୁ ପଞ୍ଚମ ବାର୍ଷିକ କଲର୍ ବେଲ୍ଟ ପ୍ରମୋସନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ ଜିଲ୍ଲାର ପ୍ରାୟ 85 ଜଣ ଛାତ୍ର ଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷାରେ କୃତି ପରୀକ୍ଷାର୍ଥୀମାନଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନେଲଟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡାକ୍ତର ଶାନ୍ତଭୂଷଣ ପଣ୍ଡା, ପୂର୍ବତନ ଡ୍ରଟ୍ ଅଧ୍ୟକ୍ଷ ଦେବୀ ପ୍ରସାଦ ଦେବୁତିଆ ପ୍ରମୁଖ ଏଥିରେ ଯୋଗଦାନ କରି ଅନୁଷ୍ଠାନ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଁ ଶ୍ରୀ ରବିନାରାୟଣ ପଣାଙ୍ଗିରାହୀ, ସମ୍ପାଦକ ଟାଇକୋଣ୍ଡ ଆସୋସିଏସନ୍ ଅଫ୍ ଓଡ଼ିଶା, ଏକ୍ଜିକ୍ୟୁଟିଭ୍ ମେମ୍ବର ଟାଇକୋଣ୍ଡ ଫେଡେରେସନ୍ ଅଫ୍ ଇଣ୍ଡିଆ। ଆଜି ପଞ୍ଚମତମ କଲର୍ ବେଲ୍ଟ ଟେଷ୍ଟ ଢେଙ୍କାନାଳ ଏଠାରେ ଅନୁଷ୍ଠିତ ହୋଇଥିଲା। ଏଥିର 100ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିଲେ ଏବଂ 98 ପିଲା ବିଭିନ୍ନ ବର୍ଗରେ ସଫଳତା ହାସଲ କରିଛନ୍ତି। ୟେଲୋ ବେଲ୍ଟ, ଗ୍ରୀନ୍ ବେଲ୍ଟ, ଗ୍ରୀନ୍ ଷ୍ଟେପ୍ ବେଲ୍ଟ ଏବଂ ବ୍ଲୁ ରେଡ଼୍ରେ ଏମାନଙ୍କୁ ପ୍ରମୋସନ୍ ଦିଆହେଇଛି। ଅନୁଷ୍ଠିତ ହୋଇଯାଇଛି ପ୍ରୋଗ୍ରାମ ପଞ୍ଚମ କଲର୍ ବେଲ୍ଟ ପରୀକ୍ଷା, ଯେଉଁଥିରେ କି ଆମର ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହା ସକାଳ 6ଟାରୁ ଥିଓରି ଏକ୍ଜାମ୍, ପ୍ରାକ୍ଟିକାଲ ଏକ୍ଜାମ୍ ଓ ଭାଇବା ଏକ୍ଜାମ୍ ହୋଇଥିଲା, ଯେଉଁଥିରେ କି ପ୍ରାୟ 98 ମାନେ 98 ଜଣ ଉନ୍ନତି କରିଛନ୍ତି, ସେମାନଙ୍କୁ ମଧ୍ୟ ବେଲ୍ଟ ପ୍ରଦାନ କରାଗଲା। ଆମର ଆଜି ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଥିଲେ ଓ ଅନ୍ୟାନ୍ୟ ଅତିଥିମାନେ ଥିଲେ। ସମସ୍ତଙ୍କୁ ଆଜି ସମସ୍ତେ ଆଜି କହିଲେ ଯେ ପିଲା ନିହାତି ଆତ୍ମରକ୍ଷା କୌଶଳ ଶିଖିବା ଦରକାର।
ଗଞ୍ଜାମ ଜିଲ୍ଲା ଘୁମସର ଉତ୍ତର ବନଖଣ୍ଡରେ ବିଳମ୍ବିତ ରାତିରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଭଞ୍ଜନଗର ତାରସିଂ ରେଞ୍ଜର ବାରଦୁଣ୍ଡା ଗ୍ରାମ ନିକଟରେ ଜଙ୍ଗଲରେ ଏହି ଘଟଣା ଦେଖିବାକୁ ମିଳିଛି। ଆଜି ସକାଳୁ ସ୍ଥାନୀୟ ଗ୍ରାମବାସୀ ହାତୀର ମୃତଦେହ ପଡ଼ିଥିବାର ଦେଖି ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହାତୀଟି ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ କୋର୍ଟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓକିଲ ସଂଘ। କଲମପୁର ବ୍ଲକ ଓକିଲ ସଂଘ ତରଫରୁ ସଭାପତି ଆଇନଜୀବୀ ସୁଶୀଳ କୁମାର ରାଉତଙ୍କ ନେତୃତ୍ୱରେ ଜୟପାଟଣାଠାରେ ବିଚାରପତି ଏବଂ ସହକାରୀ ଜଜ୍ଙ୍କ କାର୍ଯ୍ୟାଳୟ ସ୍ଥାପନ ଦାବିରେ କଲମପୁର ଓକିଲ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଉପନିବନ୍ଧନ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ବନ୍ଦ କରିଦିଆଯାଇଛି। ଏଥିରେ ଓକିଲ ବିକାଶ ରଞ୍ଜନ ଠାକୁର, ଲୋକନାଥ ହରିଜନ, ଓକିଲ ମୋହରୀ ବିଜୟ ସୁନାନୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କୋଶଳ ରାଜ୍ୟ ଦାବିରେ ସମନ୍ୱୟ କମିଟିର ଡାକରାରେ ସାମିଲ ହୋଇ ଆଜି କଳାହାଣ୍ଡି ଜିଲ୍ଲାର ମହାବନ୍ଦ ପ୍ରଭାବରେ ଗାଡ଼ି ଚଳାଚଳ ବନ୍ଦ ଡାକରା ଦେଇଥିଲେ। ହେଲେ ଦୋକାନ ବଜାର ଜନଜୀବନ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା। କୋଶଳ ସମନ୍ୱୟ କେନ୍ଦ୍ରର ସାଧାରଣ ସମ୍ପାଦକ ପ୍ରେସ୍ ବିଜ୍ଞପ୍ତିରେ ସୂଚନାପୂର୍ବକ ଜାରି କରିଥିବା ବେଳେ ଏହାର ପ୍ରଭାବରେ କଳାହାଣ୍ଡି ଭବାନୀପାଟଣାରେ ମହାବନ୍ଦ ଯୋଗୁଁ ଦୋକାନ ବଜାର ଆଂଶିକ ଭାବେ ପ୍ରଭାବିତ ହୋଇଥିବା ବେଳେ ଭବାନୀପାଟଣା ସହରରୁ ଅନ୍ୟ ସ୍ଥାନକୁ କୌଣସି ଯାତ୍ରୀବାହୀ ବସ୍ ଚଳାଚଳ ଆଂଶିକ ବନ୍ଦ ରହିଥିଲା। ତେବେ ଅନ୍ୟ ଜିଲ୍ଲାରୁ ବସ୍ ଆସୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।